ସକାଳୁ ଜୟପୁର ଉମରୀ ସ୍ଥିତ ରେଳବାଇ ଟ୍ରାକରେ ଏକ ମୃତଦେହ ପଡିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରେଳବାଇ ପୋଲିସ ପଚରାଉଚରା କରିବା ପରେ ମୃତକଙ୍କ ପରିଚୟ ମିଳିଛି। ମୃତକ ଜଣକ ହେଲେ ଜୟପୁର ଅନ୍ତାଗାର ଜଗନ୍ନାଥ ବାଗ। ତେବେ ମୃତ୍ୟୁର କାରଣ ଜଣା ପଡିନଥିଲା ବେଳେ ଜଗନ୍ନାଥ ମାନସିକ ଚାପରେ ରହୁଥିବା କହିଛନ୍ତି ତାଙ୍କର ସମ୍ପର୍କୀୟ। ଘରୁ ବିଳମ୍ବିତ ରାତିରେ ବାହାରିଥିବା ବେଳେ ମୃତ୍ୟୁ ଖବର ପୋଲିସ ପାଖରେ ପାଇଥିବା କହିଛନ୍ତି ତାଙ୍କ ସମ୍ପର୍କୀୟ। ଅର୍ଜୁନ ହରିଜନ ଜଗନ୍ନାଥ ବାଗ ତାଙ୍କ ନାଁ, ମୁଁ ତାଙ୍କର ଜୁଇଁ ହେବି। ଏମିତି କିଛି ଜାଣିନୁ, ସେ ଟିକେ ମେଣ୍ଟାଲ ଟାଇପ୍ ଥିଲା। ଘରଠୁ ରାତି ବାର ବାର ଘରେ ଯିବାର ଏମିତି ହଉଥିଲା। ଦିନ ବେଳା ଠିକ ଥିବାର, ରାତି ହେଲେ ସେ ତାର ମନ ଇଚ୍ଛା ସିଏ କଥା ହେବାର, ନିଜକୁ ନିଜେ ଟିକେ ମାନେ ଦୁଃଖ ଫିଲ୍ କରିବାର ସିଏ। ତାପରେ କ'ଣ କି ରାତି କେତେଟା ବେଳେ ବାହାରିଲା ଆମେ ସେ ବିଷୟରେ କିଛି ଜାଣିନୁ, କିନ୍ତୁ ସକାଳୁ ଏଠାରୁ ଲାଶ ଗୋଟେ ଇଏ ହେଇଛି ବୋଲି ଫୋନ ଖବର ପାଇଲା ବେଳେ ଦେଖିଲା ବେଳେ କି ତାଙ୍କର ଚିହ୍ନା ପରିଚୟ କିଏ ଦେଖିକିରି କହିଲେ ସେ ହେଇଥିବ ବୋଲି ଖବର ଦେଲାରୁ ଆଇଲୁ ଆମେ। ହଁ, ମ୍ୟାରେଜ୍ ହେଇଛନ୍ତି, ତାଙ୍କର ଦୁଇଟା ପୁଅ ଅଛି। ବୋରିଗୁମାରୁ ବ୍ୟୁରୋ ଚିଫ୍ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।